ଯେଉଁ ବିଜୁ ଜନତା ଦଳର ନେତାମାନେ ସ୍ପଷ୍ଟ କରନ୍ତୁ ଯେ ରାଜନୀତିକୁ ଆସିବା ପୂର୍ବରୁ ତାଙ୍କର ସମ୍ପତ୍ତି କେବେ କେତେ ଥିଲା, ଏବେ ତାଙ୍କର ସମ୍ପତ୍ତି କେତେ ହେଇଛି, ତାହା ସ୍ପଷ୍ଟ ପ୍ରତୀୟମାନ ହେବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯାଜପୁରରେ ସଭାରେ କହିଛନ୍ତି ଯାଜପୁର କିଭଳି ଭାବେ ଲୁଟ୍ ହେଇଛି ଏବଂ ଲୁଟେରା ମାନେ କିଏ। ବିଶେଷ କରି ତିନୋଟି ପରିବାର ଯାଜପୁର ଲୁଟ୍ରେ ସାମିଲ ଥିଲେ। ଅତୀତର ଯାଜପୁରର ଯାହା ଅବସ୍ଥା ହେଇଛି, ନଗଡ଼ାଠୁ ଆରମ୍ଭ କରି ସେ ସମସ୍ତ କଥା ଲୋକଲୋଚନକୁ ଆଣିଛନ୍ତି ଏବଂ ତା'ର ତଦନ୍ତ ହେବ। ଏବଂ ଲୁଟ୍ ଯେଉଁମାନେ ଲୁଟେରା, ବର୍ତ୍ତମାନ ଚୋର ମଚାଏ ସୋର ନୀତିରେ ସେମାନେ ଚାଲିଛନ୍ତି। କେଉଁମାନେ ଯାଜପୁରକୁ ଲୁଟ୍ କରିଛନ୍ତି? ରତ୍ନଗର୍ଭା ଯାଜପୁର ଆଜି କାହିଁକି ଏଭଳି ଅବସ୍ଥାରେ ଅଛି? ଭାରତବର୍ଷର ସବୁଠୁ ହାଏଷ୍ଟ ଆଇରନ୍ ଓର୍ ହେଉଛି ଯାଜପୁରରେ, କିନ୍ତୁ ଏଭଳି ଅବସ୍ଥା କାହିଁକି ହେଇଛି? ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ 13 ଜଣ ଆଦିବାସୀଙ୍କର ହାତ ପାପୁଲି କଟା ହେଇଥିଲା, ତାଙ୍କୁ ବଳି ଚଢ଼ା ହେଇଥିଲା। ଏକଥା ମଧ୍ୟ ସେଇ ବିଜୁ ଜନତା ଦଳ ସରକାରରେ ହେଇଛି। ଯେଉଁ ବିଜୁ ଜନତା ଦଳର ନେତାମାନେ ସ୍ପଷ୍ଟ କରନ୍ତୁ ଯେ ରାଜନୀତିକୁ ଆସିବା ପୂର୍ବରୁ ତାଙ୍କର ସମ୍ପତ୍ତି କେବେ କେତେ ଥିଲା, ଏବେ ତାଙ୍କର ସମ୍ପତ୍ତି କେତେ ହେଇଛି, ତାହା ସ୍ପଷ୍ଟ ପ୍ରତୀୟମାନ ହେବ। କ'ଣ ହେଇଛି ଯାଜପୁରରେ? ବଲେ ବଲେ ଢାବା ସେଇଠି, ସ୍ମିତାରାଣୀ ବିଶ୍ୱାଳ ସେଇଠି, ଯାହା ଆଜି ଲୋକଚକ୍ଷୁରେ ନିନ୍ଦିତ ହେଉଛି ଯାଜପୁର। ଡିଏମ୍ଏଫ୍ର ହାଏଷ୍ଟ ଫଣ୍ଡସ୍ ନେଇକି କୁଆଡ଼େ ଲୁଟ୍ ହେଇଛି ତାର କିଛି ହିସାବ ମିଳୁନି। ବ୍ଲାକ୍ରୋ ଜାହାଜଠୁ ଆରମ୍ଭ କରି ଯାହା ଦେଖିବେ ସବୁ ସେଇଠୁ ଯାଜପୁରରୁ ଆସିଛି। ଏବଂ ବିଶେଷ କରି ଯାଜପୁରରେ ଆପଣ ଯାହାକୁ ବି ପଚାରନ୍ତୁ, କେଉଁମାନେ ନା ବିଜେଡି ହିଁ, ଯେଉଁ 3 ଜଣ ଲୁଟେରାଙ୍କ ନାଁ ହେଉଛି ବିଜେଡି। କାହାର ବି ଅକ୍ଷରରେ ଆସିବ ଯାହାକୁ ଦେଖନ୍ତୁ, କାହାର ଜେ ଅକ୍ଷରରେ ଆସିବ, କାହାର ଡି ଅକ୍ଷରରେ ଆସିବ। ସେ କଥା ବିଜେଡି କର୍ମୀମାନେ ମାନେ ଭଲ ଘୋଷିଛନ୍ତି ଏବଂ ସେ ଜାଣିଛନ୍ତି ବିଜେଡି କିଏ ଏବଂ କେଉଁ ତିନୋଟି ପରିବାର, ସମସ୍ତେ ଜାଣିଛନ୍ତି ଯାଜପୁରର।